वेलकम बैक स्टूडेंट स्वागत करुच भारती क्लासेस को मु सागर नवम श्रेणी समेट आसेसमेंट वक्जामेसन सैनस रब्जेक्टिव प्रश्न जो थे दुई मार्किश्चि मार्कि क्वेश्चन और पंच क्वेश्चन कभर हो पारे से ही भली एक बंज मुझे आसी अच्छे टप थी सब्जेक्ट क्वेश्चन कौन कहली टप थर्ट

स्पेस देते ना भारती क्लासेस सर्च करते हैं जदि एम आपंट सीधा सड़क यूट्यूब्र डिस्क्रिप्शन बक्स को जातु डिस्क्रिप्शन बक्स में एक ब्लू कलर लिंक हाइलाइट क्लिक करूँ से ओपन हे आपर टेलीग्राम चेल पाखापाखी तीन हजार स्टूडे आपंक भाई अच्छा से पीडीएफ को कलेक्ट कर नब चला तो देखा क्वेश्चन गुड़क कौन कौन जहाँ को आपंट ठीक अच्छे द्रवण और कलर्ड मध्य पार्थक्य ठीक अच्छे ଧାତୁ ଓ ଅଧାତୁ କଣ ଏମାନଙ୍କର ତିନୋଟି ଲେଖାଏଁ ବୈଶିଷ୍ଟ୍ୟ ମିଶ୍ରଣ ଓ ଯୌଗିକ ଏମିତି ପ୍ରତୀକ ଗୁଡ଼ିକ ମନେ ରଖନ୍ତୁ ଏଥିରୁ ଦୁଇଟି ସର୍ଟ କୋଶ୍ଚିନ୍ ଆସୁଅଛି ଠିକ ଅଛି ଇଏ ଫସ୍ଫରସ ଟା ବାରମ୍ବାର ପଢୁଅଛି ଅକ୍ସିଜେନ୍ ବାରମ୍ବାର ପଢୁଅଛି ସିଲଭରର ମନେ ରଖନ୍ତୁ ଗୋଲ୍ଡର ମନେ ରଖନ୍ତୁ ସବୁ ଗୁଡିକ ଟିକେ ଟିକେ ମନେ ରଖିଦେବେ ହେଲା ଯୋଉ ଗୁଡାକ ଇମ୍ପୋର୍ଟାଣ୍ଟ ଲାଗିଲା ମୁଁ କଲେକ୍ସନ୍ କରିଛି ଏମିତି କିଛି ସଂକେତ ଆପଣମାନଙ୍କୁ ଦେଇ ରଖିଥିବ एक मडेल चित्र अंकन कर ठीक अच्छे देखिपना आणविक वस्तुत्व कण अटे मोल कण अटे मोल कण अटे एभोगाड्रो संख्या कण अटे सब जिनस सर्ट क्वेश्चन भी आसो दुई मार्कि आसविव्यागणन मोल कण अटे उदाहरण दे कि बुझे पचारिविवे आणविक वस्तुत्व कौन अटे एक जगिकार आणविक वस्तुत्व किपर निर्णय करदाहरण देखिए लिखा पचारिपे ठीक अच्छे ତ ଆପଣଙ୍କୁ ପଲିଆଟୋମିକ୍ ଆୟନ କ'ଣ ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ ଠିକ୍ ଅଛି ଦେଖନ୍ତୁ ପଲିଆଟମିକ୍ ଆୟନର ଆୟନର ଉଦାହରଣ ଠିକ୍ ଅଛି ଥରେ ଲେଖାଏଁ ପଢ଼ିଦେବେ ହେଇଯିବ ବୋର୍ଙ୍କ ପ୍ରସ୍ତାବ କ'ଣ ଥିଲା ଠିକ୍ ଅଛି ପ୍ରାଣୀକୋଷ ଉଦ୍ଭିଦକୋଶ ମଧ୍ୟରେ ପାର୍ଥକ୍ୟ ହଣ୍ଡ୍ରେଡ଼୍ ପରସେଣ୍ଟ ପରୀକ୍ଷାରେ ପଢ଼ିଅଛି ଠିକ୍ ଅଛି ପଢ଼ିଦେଇକି ଯାଇଥିବେ ଏହା ହେଉଛି ଆପଣମାନଙ୍କର ଉଦ୍ଭିଦକୋଷ ଦେନ୍ ଆପଣଙ୍କର ଲବକ ବା ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି ତାହାର ଚିତ୍ର ଦେନ୍ ଆପଣଙ୍କର ମାଇଟୋ କଣ୍ଡ୍ରିଆର ଚିତ୍ର ଠିକ୍ ଅଛି ଦେନ୍ ଆପଣଙ୍କର ପ୍ରାଣିକୋଶର ଚିତ୍ର ଏଇ ଚିତ୍ର ଚାରୋଟି ଯାକ ଟିକିଏ ପ୍ରାକ୍ଟିସ୍ କରିନେବେ ଠିକ୍ ଅଛି କୋଷ ଯୁବକର ଗଠନ ଏବଂ କାର୍ଯ୍ୟ ମାଇଟୋ କଣ୍ଡ୍ରିଆର ଗଠନ ଏବଂ କାର୍ଯ୍ୟ ଠିକ୍ ଅଛି କ୍ରୋମୋଜମ୍ର ଗଠନ ଏବଂ ଗଠନ ବର୍ଣ୍ଣନା କରନ୍ତୁ ନ୍ୟଷ୍ଟିର ଗଠନ ଓ ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା କରନ୍ତୁ ତାର ଗୁରୁତ୍ୱ କ'ଣ ଅଟେ ତାହା ବି ବର୍ଣ୍ଣନା କରିବା ଠିକ୍ ଅଛି ରାଇବୋଜମର ଗଠନ ଏବଂ କାର୍ଯ୍ୟର କାର୍ଯ୍ୟ କ'ଣ ଅଟେ ଠିକ ଅଛି କାର୍ଯ୍ୟ କ'ଣ ଅଟେ ଇଣ୍ଡୋପ୍ଲାଜମିକ୍ ରେଟିକୁଲମ କ'ଣ ଅଟେ ମାଇଟ୍ରୋ କଣ୍ଡିଆକୁ କାହିଁକି ଅର୍ଦ୍ଧସ୍ଳିତ ଅଙ୍ଗିକା କୁହାଯାଉଛି ଟିଲୋମ୍ୟର କ'ଣ ଅଟେ ଠିକ୍ ଅଛି ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ଵାରା କଣ ଉପକାର ମିଳେ ଠିକ ଅଛି ପ୍ରାଣୀର ବିଭକ୍ତିକରଣ ସାଇକ୍ଲୋଷ୍ଟୋମାଟା କ'ଣ ପାଇସେସ୍ ଉଦାହରଣ ଆମ୍ପିବିଆ ରେପ୍ଟିଲିଆ ଏସବୁ ଗୁଡ଼ିକ କ'ଣ ଅଟେ ଏଭଳି ଉଦାହରଣ ଦେଇକି ସବୁ ତକକୁ ବୁଝେଇ ଅଛି ଦେନ୍ ଆପଣମାନଙ୍କର ଉଦ୍ଭିଦ ଜଗତର ବିଭାଗୀକରଣ ଥାଲୋଫାଇଟା ଟେରିଡ଼ୋ ଫାଇଟା ବ୍ରାୟୋ ଫାଇଟା ଏସବୁ ଜିନିଷ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ନଗ୍ନ ବିଜି କ'ଣ ଆବୃତ ବିଜି କ'ଣ ଅଟନ୍ତି ଏକ ବିଜି ପତ୍ର କ'ଣ ଅଟନ୍ତି ଦୁଇ ବିଜି ପତ୍ର କ'ଣ ଅଟନ୍ତି ଠିକ୍ ଅଛି ତ ଏହିଭଳି ଭାବରେ କ୍ରିପ୍ଟୋଗ୍ରାମ୍ସ କ୍ରିପ୍ଟୋଗ୍ରାମ୍ସ ଏହି ଶ୍ରେଣୀ ବିଭାଗ କ'ଣ ଅଟନ୍ତି

সেইটা আপনার টেলিগ্রামে জয়েন জাঁপারে আপনার পরমুর গঠন বিষয় গোট অই বিষয় অলগার মু আপনার পি ডএ রক্ষি সেই পিডিএফ কোণুক সেই থেকে পঠাই দেবে রি থ্যাঙ্ক ইউ সো মচ স্টুডেন্ট আপনার মানে এত মাত্রায় সপোর্ট করু ভিডিও কেষ পর্যন্ত দেখি রহিলি থ্যাঙ্ক ইউ আশা করি আপনার হন্ড্রেড সর্ট কোশ্চিন বা অবজেকটিভ কোশ্চিন দেওয়াপরে এই লং কোশ্চিন টপ থার্টি সিলেকশন কোশ্চিন দেওয়াপরে আপনার সিওর স্ট চাশ রু চাল র रही बेस इमें करूँ भिड को शेष पर्यटन देखिए बहुत बहुत धन्यवाद एगेन थैंक यू सो मच